ଏହି ଭିଡ଼ିଓରେ ଫ୍ରେଣ୍ଡସ୍, ଆମେ ତିନୋଟି ଜିନିଷ ବିଷୟରେ ଜାଣିବା। 1, 5 ମାସରେ ଆମେ ଚନ୍ଦ୍ରମାକୁ ରୋବର ପଠାଇବା। 2, ଚାନ୍ଦ ଉପରେ ଜଙ୍କ ଲାଗୁଛି। 3, ଦୁନିଆର ସବୁ ଦେଶ ଚାନ୍ଦ ପଛରେ କାହିଁକି ପଡ଼ିଛନ୍ତି? ଆଜିଠୁ କେବଳ ଏକ ବର୍ଷ ପୂର୍ବରୁ ଭାରତ ଲୋକଙ୍କ ଭରସା ଉପରେ ବହୁତ ବଡ଼ ଝଟକା ଲାଗିଥିଲା। 7 ସେପ୍ଟେମ୍ବର 2019ର ସେଇ ତାରିଖ ଥିଲା, ଯେବେ ଚନ୍ଦ୍ରୟାନ ଦୁଇଟା ମିଶନ ଉପରେ ଲ୍ୟାଣ୍ଡର ବିକ୍ରମ ରୋବର ଲୁନର ସର୍ଫେସର ସାଉଥ ପୋଲ୍ ଉପରେ ଲ୍ୟାଣ୍ଡିଂ କରିବାର ଥିଲା। କିନ୍ତୁ ଇଏ ସଫ୍ଟ ଲ୍ୟାଣ୍ଡିଂ ପସିବଲ୍ ହେଇପାରିଲାନି ଆଉ ପୁଣି ସବୁଦିନ ପାଇଁ ଇସ୍ରୋର ସମ୍ପର୍କ ଭାଙ୍ଗିଗଲା। ଲ୍ୟାଣ୍ଡର ଆଉ ରୋବରର ସମ୍ପର୍କ ଇସ୍ରୋ ଠାରୁ ଭାଙ୍ଗିଗଲେ ବି, କିନ୍ତୁ ଆଜି ବି ଅର୍ବିଟରର ସମ୍ପର୍କ ଇସ୍ରୋ ସାଥେ ବନ୍ଧା ହୋଇଛି। କିନ୍ତୁ ଇଏ ପୁରୁଣା କଥା ହୋଇଗଲାଣି। ଇସ୍ରୋ ଚନ୍ଦ୍ରୟାନ 3 ଉପରେ କାମ କରୁଛି, କିନ୍ତୁ ଚନ୍ଦ୍ରୟାନ 3ର ଲଞ୍ଚିଂ ଡେଟ୍ ଆସିଗଲାଣି ଆଉ କେତେ ଗୁଡ଼ିଏ ତଥ୍ୟ ବି ସାମ୍ନାକୁ ଆସିଯାଇଛି। ତ ଚାଲନ୍ତୁ ଜାଣିବା ଚନ୍ଦ୍ରୟାନ 3 କେବେ ଲଞ୍ଚ ହେବ। ତ ଚାଲନ୍ତୁ ଚନ୍ଦ୍ରୟାନ 3 ବିଷୟରେ ସବୁକିଛି ଜାଣିବା। ଫ୍ରେଣ୍ଡସ୍, କେବଳ ଭାରତ ନୁହେଁ, ପୁରା ଦୁନିଆ ଚନ୍ଦ୍ରୟାନ 3 ଉପରେ ଆଶା ରଖିଛି। ଚାହୁଁଥିବା 2020ରେ ଇସ୍ରୋର ପ୍ରମୁଖ ଶ୍ରୀ କେ ଶିବନ କହିଥିଲେ, ଚନ୍ଦ୍ରୟାନ 3କୁ 2020ରେ ଲଞ୍ଚ କରାଯିବ। ମିଶନର ସବୁ ଆରମ୍ଭ ଚାଲିଥିଲା। ବିଶ୍ୱ ଆଉ ଆମ ଦେଶ ଲୋକ କରୋନା ଭାଇରସ ଯୋଗୁଁ ଆଉ ଦେଶ ଲକଡାଉନ୍ ଥିବାରୁ ଏହି ତାରିଖକୁ ଆଗକୁ ଘୁଞ୍ଚାଗଲା। କିନ୍ତୁ ଦୋସ୍ତ, କିଛି ସମୟ ପୂର୍ବରୁ ଅଧା କାମ ଥିବା ଚନ୍ଦ୍ରୟାନ 3ର ଲଞ୍ଚିଂ ଡେଟ୍ ଘୋଷଣା କରିଦିଆଯାଇଛି। ମିନିଷ୍ଟର ଅଫ୍ ସ୍ପେସ୍ର ରାଜ୍ୟମନ୍ତ୍ରୀ ଶ୍ରୀ ଜିତେନ୍ଦ୍ର ସିଂ ନେ କହିଲେ, ଆର ବର୍ଷ ମାର୍ଚ୍ଚ 2021ରେ ଲଞ୍ଚ କରାଯିବ, ଆଜିଠୁ କେବଳ 4ରୁ 5 ମାସ ଭିତରେ। ଦୋସ୍ତ, ଯେମିତିକି ଆମେ ସମସ୍ତେ ଜାଣିଛେ, ଚନ୍ଦ୍ରୟାନ 2ର ମିଶନରେ ଅର୍ବିଟର, ବିକ୍ରମ ଆଉ ଲ୍ୟାଣ୍ଡର ତିନୋଟି ଜିନିଷ ମିଶା ହୋଇଥିଲା। ରୋବର ଆଉ ଲ୍ୟାଣ୍ଡର ଆମ ସମ୍ପର୍କ ହେବା ପୂର୍ବରୁ ଭାଙ୍ଗିଗଲା, କିନ୍ତୁ ଆମର ଅର୍ବିଟର ଚାନ୍ଦର ଅର୍ବିଟରେ ଅଛି। ଚନ୍ଦ୍ରମାର ତଳୁ 100 କିଲୋମିଟର ଦୂରରେ ଆମ ଅର୍ବିଟର ଚନ୍ଦ୍ରମାର ଭ୍ରମଣ କରୁଛି। ଏବେ ସେ ଆମର ସମ୍ପର୍କରେ ଥିବାରୁ ଆମକୁ ଚନ୍ଦ୍ରମାର ଡେଟା ମିଳିପାରୁଛି। ଆଉ ଏଥିପାଇଁ ଚନ୍ଦ୍ରୟାନ 3ରେ ଅର୍ବିଟରକୁ ମିଶାଗଲା ନାହିଁ। ଏହି ମିଶନରେ କେବଳ ରୋବର ଆଉ ଲ୍ୟାଣ୍ଡର ଯିବେ। ଚନ୍ଦ୍ରୟାନ 3ରେ ଲ୍ୟାଣ୍ଡର ଆଉ ରୋବର ଚନ୍ଦ୍ରୟାନ 2 ଠାରୁ ଅଧିକ ଆଡ଼ଭାନ୍ସ ହେବ। ଅଧିକ ଅଲଗା ଆଉ ନ୍ୟୁ ଫିଚର ବି ଆଡ଼୍ କରାଯାଇଛି। ଚନ୍ଦ୍ରୟାନ ଲଞ୍ଚିଂ ପାଇଁ ଜିଏସ୍ଏଲ୍ଭି ମାର୍କ ରକେଟ୍ର ବ୍ୟବହାର କରାଯିବ। ଜିଏସ୍ଏଲ୍ଭି ଇସ୍ରୋ ପାଖରେ ଥିବା ପାୱାରଫୁଲ୍ ରକେଟ୍ ଠାରୁ ଗୋଟିଏ। ରକେଟ୍ର ଲମ୍ବା 82 ଫୁଟ, ଡାଇମିଟର 10 ଫୁଟ। ଜିଏସ୍ଏଲ୍ଭି ମାର୍କ ରକେଟ୍ର ରେଟ୍ 100%। ଏହି ରକେଟ୍ରେ ଚାରୋଟି ମିଶନ ଲଞ୍ଚ କରାଯାଇସାରିଛି। ସବୁ ମିଶନ ସଫଳତା ହାସଲ କରିସାରିଛି। ସ୍ପେସ୍କୁ ପଠାଯିବା ଗଗନଯାନ ରକେଟ୍ରେ ବି ଏହି ରକେଟ୍ର ବ୍ୟବହାର କରାଯିବ। ଚନ୍ଦ୍ରୟାନ 2 ଭଳି ଚନ୍ଦ୍ରୟାନ 3 ବି ସାଉଥ ପୋଲ୍କୁ ପଠାଯିବ। ୟାକୁ ସାଉଥ ପୋଲ୍ରେ ସଫ୍ଟ ଲ୍ୟାଣ୍ଡିଂ କରାଯିବ। ଇଏ ସଫ୍ଟ ଲ୍ୟାଣ୍ଡିଂ ଯଦି ସଫଳତା ହାସଲ କରିବ, ଭାରତ ପୃଥିବୀରେ ଚତୁର୍ଥ ଦେଶରେ ଆସିବ। ଏପର୍ଯ୍ୟନ୍ତ କେବଳ ଆମେରିକା, ରୁଷ ଆଉ ଚୀନ ସଫ୍ଟ ଲ୍ୟାଣ୍ଡିଂ କରିବାରେ ସଫଳ ହେଇଛନ୍ତି। ଏହି ତିନୋଟି ଦେଶକୁ ଫାଷ୍ଟ ଟ୍ରାଏଲ୍ରେ ସଫଳତା ମିଳିନଥିଲା। ଫାଷ୍ଟ ଲ୍ୟାଣ୍ଡିଂ ପରେ ରୋବର ଚନ୍ଦ୍ରମାର ସର୍ଫେସ୍ ଉପରେ ସାଉଥ ପୋଲ୍ରେ ଚନ୍ଦ୍ରମାର ଭ୍ରମଣ ଆରମ୍ଭ କରିବ। ଚନ୍ଦ୍ରୟାନ 3ରେ ପଠାଯାଇଥିବା ରୋବର ଚନ୍ଦ୍ରୟାନ 2ର ଅଧୁରା ମିଶନକୁ ଆଗକୁ ବଢ଼ାଇବ। ଚନ୍ଦ୍ରୟାନ 3 ପର୍ପସ୍ ବି ଚନ୍ଦ୍ରୟାନ 2 ଭଳି ହେବ, ଯେ କି ସାଉଥ ପୋଲ୍ର ଡିଟେଲ୍ସ ଷ୍ଟଡି କରିବ। ସାଥିରେ ମିନେରାଲୋଜି, ଏଲିମେଣ୍ଟାଲ ଆବାଣ୍ଡାନ୍ସ, ହାଇଡ୍ରୋକ୍ସି, ଲୁନର ଆଟମସ୍ଫିୟର, ବରଫର ଥିବା ପାଣିର ସନ୍ଧାନ କରାଯିବ। ଇସ୍ରୋ ପୂର୍ବରୁ ପଠାଇଥିବା ଅର୍ବିଟରରୁ ଚମକେଇ ଦେଲା ଭଳି କିଛି ଦୃଶ୍ୟ ଆସିଛି। ଇସ୍ରୋ ଯେବେ ଡାଟାର ଷ୍ଟଡି କଲା, ତେବେ ଜଣାପଡ଼ିଲା ଚନ୍ଦ୍ରମାର ସର୍ଫେସ୍ ଉପରେ ଜଙ୍କ ଲାଗୁଛି। ଆମେ ସମସ୍ତେ ଜାଣିଛେ, ଚନ୍ଦ୍ରମା ଉପରେ ଲୁହା କଣିକା ଅଛି। ଏହି ଜଙ୍କ ଲାଗିବାରେ ପାଣି, ଅକ୍ସିଜେନର ଆବଶ୍ୟକ। ଚନ୍ଦ୍ରମା ଉପରେ ଅକ୍ସିଜେନ ନାହିଁ। ପାଣି ଅଛି ତ ବରଫ ଆକାରରେ, ଆଉ ସେ ଚାନ୍ଦର ମାଟି ତଳେ। ଆଉ ଏଥିପାଇଁ ବୈଜ୍ଞାନିକମାନଙ୍କ ପାଇଁ ରହସ୍ୟ ବନିଯାଇଛି। ତ ଏବେ ଚନ୍ଦ୍ରମା 3 ସଫଳ ହେବା ପରେ ଚାନ୍ଦ ଉପରେ ଲାଗୁଥିବା ଜଙ୍କର ରହସ୍ୟ ବହୁତ ଶୀଘ୍ର ମିଳିଯିବ। ଚନ୍ଦ୍ରୟାନ 3 ଖର୍ଚ୍ଚ କହିବା ତ 615 କୋଟି ଖର୍ଚ୍ଚ ହେବ। ସେଇଠି ଚନ୍ଦ୍ରୟାନ 2ରେ 978 କୋଟି ଖର୍ଚ୍ଚ ହୋଇଥିଲା। ଆମକୁ ତ ବାସ୍ ସେଇ ଦିନକୁ ଅପେକ୍ଷା, ଯେବେ ଚନ୍ଦ୍ରୟାନ 3 ଲଞ୍ଚ ହେବ, ଭାରତର ରୋବର ଚନ୍ଦ୍ରମାର ସର୍ଫେସ୍ ଉପରେ ଲ୍ୟାଣ୍ଡ କରିବ। ସେହିଦିନ ଭାରତ ପାଇଁ ବହୁତ ବଡ଼ ଗର୍ବର ଦିନ ହେବ। ଆପଣ ଜାଣିବାକୁ ଚାହୁଁଛନ୍ତି, ସବୁ ଦେଶ ଚାନ୍ଦ ପଛରେ କାହିଁକି ପଡ଼ିଛନ୍ତି? ଆପଣ ଏହି ଟପିକ୍ ଉପରେ ତ ଟେଲିଭିଜନ ଚ୍ୟାନେଲରେ ବହୁତ ଶୀଘ୍ର ଜାଣିପାରିବେ। ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଜଣାନ୍ତୁ। ସାଥିରେ ସବସ୍କ୍ରାଇବ୍ କରି ସେୟାର ମଧ୍ୟ କରନ୍ତୁ।